ଏଇଟା ହେଉଛି ଆମର ଖୁଦୁରୁକୁଣି ଡେକୋରେସନ ହେଉଛି। ଏଇଟା ହେଉଛି ଶେଷ ପାଳିର ଦୃଶ୍ୟ ଆପଣ ଦେଖିପାରୁଥିବେ ଆଉ ସଜା ହେଇତ ଦେଖିପାରୁଥିବେ କାହାକୁ ସଜା ଚାଲିଛି ଆଉ ସେଇଠି ଲାଷ୍ଟ ମୋମେଣ୍ଟରେ ଦେଖିପାରୁଥିବେ ଲିଚୁ ଡେକୋରେଟ ଚାଲିଛି ମୂର୍ତ୍ତି ପୂଜା ହେବ କାଲି ହେଉଛି ଲାଷ୍ଟ ଦେଖିପାରୁଥିବେ। ଆଜି ଆମର ହେଉଛି ଖୁଦୁରୁକୁଣି ଓଷାର ଶେଷ ପାଳି। ଏଇଠି ଆମ ପିଲା ବସିଛନ୍ତି କ'ଣ ମତ ଦେବେ ଦେଖିପାରୁଥିବେ ଫୁଲ ଗୁନ୍ଥା ସରିଲାଣି ମୁକ୍ତି ଆୟୋଜନ ଆଉ ସବୁ ପିଲା ଏଇଠି ଆମର ଖଟୁଛନ୍ତି ଆଉ କ'ଣ ଖିଆ କିଛି ଖିଆ କରୁନାହାନ୍ତି ସେମାନେ ବ୍ୟସ୍ତ ବିବୃତ ହେଇକି ଅଛନ୍ତି। ଆମର ପିଲା ଦେଖିପାରୁଥିବେ ଏତିକି ଅଛନ୍ତି ଆଉ ଏଇଠି ଡେକୋରେସନ ଆପଣ ବି ଦେଖିପାରୁଥିବେ ଆମର ଦେଖିପାରୁଥିବେ। ଏଇଠି ଆମ ପିଲା ସବୁ ସିଏ ଗୋଟେ ଆୱାର୍ଡ ପାଇଲା ଭଳିଆ ଗୋଟେ ପିଲା ଠିଆ ହେଇ ଦେଖିପାରୁଥିବେ। ଏଇଟା ହେଉଛି ଏଇଟା କେଉଁ ଆୱାର୍ଡ ଅଂଶ ଆୱାର୍ଡ ଦେଖିପାରୁଥିବେ। ଆଗକୁ ବି ଦେଖିବା ଡେକୋରେସନ କେମିତି ରହିଛି ଆମ ଗାଁର ପ୍ରତ୍ୟେକ ଜାଗାର ବୁଲେଇକି ଆପଣ ଦେଖିବେ ଅଧିକ ଫୁଲ ଡେକୋରେଟ ହେଉଛି ପିଲା ଠିଆ ହେଇଛନ୍ତି କେତେ ଲୋକ ଦେଖିପାରୁଥିବେ ଆଜି ଗାଁରେ ଦେଖିପାରୁଥିବେ କେତେ ଗହଳି ଅଛି। ଏବେ ମୂର୍ତ୍ତିଟି ଗଲା ଏଇ ଦାଣ୍ଡରୁ ବହୁତ ବଡ଼ ହେଇଛି ମୂର୍ତ୍ତିଟା ଦେଖିପାରୁଥିବେ ଖୁଦୁରୁକୁଣି ପ୍ରସେସନ ଆଜି ଦେଖିବାକୁ ମିଳିବ। ଆଜି ହେଉଛି ଗୋପବନ୍ଧୁର ପ୍ରଥମ ସାହିର ଏଇଟା ହେଉଛି ଡେକୋରେସନ ଦେଖିପାରୁଥିବେ ଉପର ସବୁ କେମିତି ରାତିରେ ସବୁ ଦେଖିପାରିବେ ଓଡ଼ିଶା କେମିତି ସଜା ହେଇଛି ପୂଜା କରା ହେଉଥିଲା। ସେଠି ଆମର ଯେହେତୁ ବଡ଼ ସାଇଟା ସେଥିପାଇଁ ସେଠି ପଡ଼ୁଛି ଡେକୋରେସନ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ସଜିଛନ୍ତି ଆଉ କିଛି ବି ନୁହଁ। ଏଇଠି ଦେଖିପାରୁଥିବେ ସାଇ ଦେଖିବାକୁ ଯିବା କେମିତି ରହିଛି ଗଜଲକ୍ଷ୍ମୀ ପୂଜା ବହୁତ ସୁନ୍ଦର ଭାବେ ସଜିଛନ୍ତି ଆଶା କରୁଛି। ଆମ ଗାଁରେ ଯାହାର ଖୁଦୁରୁକୁଣି ବହୁତ ଜାକଜମ ଧୁମଧାମରେ ଅନୁଷ୍ଠିତ ହେଉଛି। ଇଏ ହେଉଛନ୍ତି ଆମର ଆଗାମୀ ଦିନ ଭବିଷ୍ୟତ ଏଇ ସାହିର। ତମେ ନାଚିବ ବୋଲି ରେଡ଼ି ତ କାଇଁ ଶୁଭୁନି ତୁ ନା ଆଉ ମଦ ଫଦ ଟିକେ ହେଇଛି ନାହିଁ
कोया पानी टिके हेची ना हेनी ओहो आ बाण फुटियो ना फुटियो नी डीजे कोडी अछि ओहो देख पड़थे ये हो चंदे हमरो ई साइड अगेन न भविष्यत रहिलु हम टीम रो ना कोन कोन बे राघव टीम दे आइ छी प्रशासन होेष ये दुबई देखिपे
Asteren.